ବଢ଼ୁଛି ତାତି, ଜଳୁଛି ଭୁବନେଶ୍ୱର, ତତଲା କଢ଼େଇରେ ଭାଜି ହେଉଛି ରାଜଧାନୀ। ଶନିବାର ରାଜଧାନୀର ଦିନର ତାପମାତ୍ରା ଭାଙ୍ଗିଲା 7 ବର୍ଷର ରେକର୍ଡ। ତଥ୍ୟ ଅନୁସାରେ 21 ଫେବୃଆରୀ 2016 40.9 ଡିଗ୍ରୀ, 12 ଫେବୃଆରୀ 2017 37.0 ଡିଗ୍ରୀ, 3 ଫେବୃଆରୀ 2018 38.2 ଡିଗ୍ରୀ, 23 ଫେବୃଆରୀ 2019 39.4 ଡିଗ୍ରୀ, 19 ଫେବୃଆରୀ 2020 33.8 ଡିଗ୍ରୀ, 27 ଫେବୃଆରୀ 2021 40.6 ଡିଗ୍ରୀ, 28 ଫେବୃଆରୀ 2022 34.5 ଡିଗ୍ରୀ ରେକର୍ଡ ହୋଇଥିଲା। ଏବଂ ଗତକାଲି ଏସବୁ ରେକର୍ଡକୁ ଭାଙ୍ଗି 37.4 ଡିଗ୍ରୀ ସେଲସିୟସ ସହ ଭୁବନେଶ୍ୱର ପାଲଟିଛି ସବୁଠୁ ଉତ୍ତପ୍ତ ସହର। ଆଗକୁ ମଧ୍ୟ ଦିନ ତାପମାତ୍ରା ଅର୍ଥାତ୍ ତାତି ବଢ଼ିବା ସହିତ ଫେବୃଆରୀ ଶେଷ ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଭୁବନେଶ୍ୱର ବର୍ତ୍ତମାନରେ ଯେଉଁ ବିଭିନ୍ନ ଅତି ଉଚ୍ଚ ଅଟ୍ଟାଳିକା ଗଢ଼ି ଉଠିଲା ଏବଂ ସେଇଟାକୁ କ୍ରସ୍ ତ ଗଢ଼ି ଉଠିଲା କପଟେ ନା ପବନଟା ଆସିଲେ ସେ ସମୁଦ୍ରକୁ ଯାଏ, ପଶ୍ଚିମ ବଙ୍ଗୋପସାଗରକୁ ଯାଏ, ସେଇଟା ଉଚ୍ଚ ଅଟ୍ଟାଳିକା ସେମିତି ପ୍ଲାନ୍ ନାହିଁ, ତେଣୁ ପବନଟା ଯିବାକୁ ବର୍ତ୍ତମାନ ସ୍ଥାନ ପାଇନାହିଁ। ତେଣୁ ଏହା ସହିତ କଂକ୍ରିଟ୍ ଜଙ୍ଗଲ, ବହୁତ ବିଲ୍ଡିଂ, ରୋଡ଼, ରାସ୍ତା, ଗଛ କମ୍, ଜଳାଶୟ କମ୍, ଏସବୁ ହେତୁ ବର୍ତ୍ତମାନ ଭୁବନେଶ୍ୱରଟା ଅତି ଗରମ ହେଉଛି। ଏହା ସହିତ ଯାନବାହନ ସଂଖ୍ୟା ଭୁବନେଶ୍ୱର ବଢ଼ିଯାଇଛି। 21-22 ତାପମାତ୍ରା ଭୁବନେଶ୍ୱର 39 ଡିଗ୍ରୀ ହୋଇପାରେ, ପୁଣି ତାପରେ ପରେ ଫେବୃଆରୀ ମାସ ଶେଷ ପୂର୍ବରୁ 40 ଡିଗ୍ରୀ ଛୁଇଁବାର ମଧ୍ୟ ଆକଳନ କରାଯାଉଛି। ଅନ୍ୟପଟେ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ଆଜି ଦିନ ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଆକଳନ ଅନୁସାରେ 15 ତାରିଖରୁ ବଢ଼ିବ ଆହୁରି ତାପମାତ୍ରା, ସ୍ୱାଭାବିକଠାରୁ 3-5 ଡିଗ୍ରୀ ବୃଦ୍ଧି ହେବ ଦିନ ତାପମାତ୍ରା। ଅଭି ଆମର ମ୍ୟାକ୍ସିମମ୍ ଟେମ୍ପରେଚର ବା ଡେ ଟେମ୍ପରେଚର କୁଛ କୁଛ ସ୍ଥାନ ପର 3-5 ଡିଗ୍ରୀ ଜ୍ୟାଦା ହେ। ଅଭି ଅଗଲା 5 ଦିନ କା ଯୋ ଫୋରକାଷ୍ଟ ହମାରା ହେ, ଅଗଲା 5 ଦିନ ସଭି ଜାଗା ମେ ଡ୍ରାଇ ବା ଶୁଖା ଇଧର ରହନେ କା ଚାନ୍ସେସ ହେ। ଆର ମିନିମମ୍ ଟେମ୍ପରେଚର ବା ନାଇଟ ଟେମ୍ପରେଚର ମେ ଅଗଲା 2 ଦିନ ମେ 2-3 ଡିଗ୍ରୀ ତକ ମେନି ପ୍ଲେସେସ ମେ ଫଲ କରନେ କା ଚାନ୍ସେସ ହେ ମିନିମମ୍ ଟେମ୍ପରେଚର। ଫିର 2 ଦିନ କା ବାଦ ମିନ୍ସ 15 ସେ ଫିର ଗ୍ରାଜୁଆଲି ଇନକ୍ରିଜ କରନେ କା ଚାନ୍ସେସ ହେ 2-3 ଡିଗ୍ରୀ। ଭୁବନେଶ୍ୱର ସହରୀକରଣ ଏବଂ ବର୍ଷାର ଅଭାବ ଅହେତୁକ ତାପମାତ୍ରା ବୃଦ୍ଧିର କାରଣ ସାଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।